is Reporters Today, Odisha's fastest growing web news channel. ନବରଙ୍ଗପୁର ଜିଲ୍ଲାରେ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ଦ୍ୱାରା ଜିଲ୍ଲାର ଚାଷୀ ଓ ଗରିବ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନଠାରେ ଭିଡ଼ିଓ କନ୍ଫରେନ୍ସ ଜରିଆରେ 5,20,00,000 ଟଙ୍କାର ରାଜ୍ୟ ପାଇଲଟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ଅଧିକାଂଶ ବ୍ୟକ୍ତି ଚାଷ ଉପରେ ନିର୍ଭର କରନ୍ତି, ଏହାକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଦ୍ୱାରା ଜିଲ୍ଲା ଉଦ୍ୟାନ, କୃଷି, ମତ୍ସ୍ୟ ଓ ଅନ୍ୟ ଜଳଜୀବ ଚାଷ, କୁକୁଡ଼ା ଓ ପଶୁପାଳନ, ସୁଗନ୍ଧିତ ତୈଳ ଉତ୍ପାଦନ ଆଦି କ୍ଷେତ୍ରରେ ଚାଷୀମାନଙ୍କ ଦକ୍ଷତା ଓ ରୋଜଗାର ବୃଦ୍ଧି ପାଇବ ବୋଲି କୃଷିମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ଓଡ଼ିଶା ରାଜ୍ୟ ସରକାର, ଭାରତ ସରକାରଙ୍କର ବିଭିନ୍ନ ସଂସ୍ଥା ଯଥା CSIR, ICAR, DBT, ICMR, SIFA ଏମିତି 12 ସଂସ୍ଥା ସାଥିରେ ମିଳିତ କାର୍ଯ୍ୟକ୍ରମ କରି ନବରଙ୍ଗପୁର ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ଗ୍ରହଣ କରି ସେଠି ଚାଷୀମାନଙ୍କର ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ଉନ୍ନତ ଜ୍ଞାନକୌଶଳ ଏବଂ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ ସେଇଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଯେମିତିକି ଆପଣଙ୍କ ଦେଖନ୍ତୁ ୟୁକାଲି ପଟା ସେଠି ବେଶୀ ହେଉଛି, ସେଥିରୁ କେମିତି ଆମର ସୁଗନ୍ଧିତ ତୈଳ ବାହାରି ପାରିବ, ତାପରେ ଲେମନ୍ ଆପଣଙ୍କର ସେଠି ୟୁକାଲି ପଟାସ ବେଶୀ ହେଉଛି, ତା ପରିବର୍ତ୍ତେ ସେଠି କେମିତି ଲେମନ୍ ଗ୍ରାସ୍କୁ ଆମେ ଅଧିକା ଚାଷ କରି ସେଥିରୁ ସୁଗନ୍ଧିତ ତୈଳ ବାହାର କରିପାରିବୁ, ଚାଷୀ 2 ପଇସା ଅଧିକା ଆୟ କରିପାରିବ, ଉନ୍ନତ କିସମର ହଳଦୀ ଚାଷ ସେଥିରେ, ସେଥିରୁ ମଧ୍ୟ ତା ପତ୍ରରୁ କେମିତି କୁର୍କୁମିନ୍ ତୈଳ ଉତ୍ପାଦନ ହୋଇପାରିବ ଯେଉଁଥିରେ କି ଚାଷୀର ଆୟ ବଢ଼ିବ। ଆମର ସେଠି କୁନ୍ଦୁରୀ, ପୋଟଳ, କାଙ୍କଡ଼, ଆମ୍ବ, ଲିଚୁ, ତା ପାଇଁ କେମିତି ନୂତନ କିସମର ବିହନ ପ୍ରୟୋଗ କରି ଉନ୍ନତ ଚାଷ ପ୍ରଣାଳୀରେ ଅଧିକା ଅମଳକ୍ଷମ ହୋଇପାରିବ, ତାଙ୍କୁ କେମିତି ଚାଷୀମାନଙ୍କୁ ବୈଷୟିକ ତାଲିମ ଦିଆଯାଇପାରିବ, ଏହିଭଳି ଭାବରେ 10 ସେକ୍ଟରରେ ଆମେ କାମ କରିବାକୁ ଯାଉଛୁ। ଭୁବନେଶ୍ୱରରୁ ହରପ୍ରସାଦ ତିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।